बैक टू माय चैनल। तो मुझे आज पलै आसी गोटे बढ़िया जगह जो आपशार भुवनेश्वर बेस्ट पंजाबी खाद्य पाइपर जो मैंने पंजाबी थे कि जो मानक पंजाबी खाद्य पसंद थी से आसीटी खाईपर। तो लोकेशन टाइम जो पहाड़ फुल नकर अच्छी से काकेदा मीनार आर इंटीरियर भी बहुत ब्यूटीफुल मुझे ट्रक स्टाइल देखा आपण मानक वीडियो को एंड जाके देखिए। तो चलते जावा यहाँ हूँ काकेदा मीनार आईटा हूँ फुल नखर जो पहाड़ अच्छे आमर से ही रास्ता। तो चलते जावा एंट्री करिया। बहुत सुंदर है ऊपर देखो तो अपन चाहिए ट्रक रे ऊपर भी बस पारे। पंजाब रे बहुत फेमस हो जो ढाबा तो यहाँ बढ़िया ट्रक स्टाइल रही। तो चल देखते गाइस कितने सुंदर है ना इंटीरियर। ब्लो हॉर्न ट्रक स्टाइल बढ़िया तो ट्रक भितरटा गाइस ट्रक भितरटा फुल अच्छे तो से बस पार्न खाली आपको भितरटा देखे दौर इंटीरियर के बढ़िया एक्चुअली ट्रक पाइं वेट करा पड़ो आमको कहले वेट करिया को पड़ो। तो से आम ये तले देख तो बढ़िया ये पड़ी सब गदी भाया से बसिक खाए फ्रेंड्स बढ़िया ही आप तले बस पारे ना से जो ट्रक अच्छे से ट्रक उपर बस पारे बट से एवपाई फुल अच्छे। से मेन्यू तो मेन्यू हिसाब से मुझे कहि रेट नॉर्मल अच्छे अधिका नहीं कि कम नहीं। देखते शोरबा पटियाला लस्सी बहुत भल स्पेशल एठिकार तो आम गोटे पटियाला लस्सी आ गए पंजाबी लस्सी दीटा मगे इटे देखते खजाने कबाब वेज रे भी अच्छे नॉन वेज रे भी अच्छे एट सब कौन कहले पंजाबी खाद्य पंजाबी रे एगुड़ा सब बहुत फेमस यार सब फेमस आल बहुत पॉपुलर हूँ थाली गोटे हूँ डिलक्स थाली गोटे हूँ महाराजा थाली। तो आम गोटे नॉनवेज महाराजा थाली मगे देखते प्राइस 460 रोज कि बहुत जिनस दौर चिकेन शोरबा मुर्ग टंगड़ी चिकेन बिरयानी चिकेन बटर मसाला डाल मखनी पिंडी चो। फ्रेंड्स लुक एंड फिल रेस्टोरेंट बहुत बढ़िया अच्छे जदि मुझे खाली एम्बिएंस कहे एम्बिएंस मुझे 10/10 देवी बहुत सुंदर अच्छे आ पचर देखते इटा लगे जो ठेका अच्छे गोटे ड्रिंक्स जितिय जिनस मिलू पूरा फैमिली रेस्टोरेंट सब फैमिली ही आराम से तले बस बहुत सारा फैमिली आसा बहुत विरक्त बहुत विरक्त करें कहीपरिनी मैंने एडिटिंग तो मुझे कर रही छाड़ी जा देखो तो जो कैमरा पड़ो पूरा चुप हो मो गपर विरक्त करद सब आसुलर फैमिली सब भल ना कौन मान मिक्सड समस्त आसपारे पचरे पूरा पुराणा कालिया गीत गजुची लंका अरे पड़ी तो लंका लंकर काठी लगी पिज एटा कि बढ़िया स्टाइल
ଲୋକ ୱେଟ୍ କରିପାରିବେ ତ ଏଇଟା ବେସିକାଲି ୱେଟିଂ ଏରିଆ କ'ଣ ସବୁ ଭିଡ଼ିଓ ଏମିତି ଖରାପ କରିବ ପ୍ରଣ ନେଇଛୁ ସବୁ ଭିଡ଼ିଓ ଖରାପ କରିବ ମକ୍ଟେଲ୍ ଲସି ଛାସ ସବୁଠି ବିକ୍ରି ହୁଏ ନା ଭାଇ ମକ୍ଟେଲ୍ ବି ରଖୁଛନ୍ତି 15 ଭେରାଇଟିଜ୍ ତ ଫ୍ରେଣ୍ଡ୍ ସେଠି ଲସି ମକ୍ଟେଲ୍ କକ୍ଟେଲ୍ ସବୁ ହିଁ ଆପଣ ପାଇଯିବେ ଆଉ 15 ଭେରାଇଟିଜ୍ର ଅଛି ଯେମିତି ଭାଇ କହିଲେ କ୍ୟାଶ୍ କାଉଣ୍ଟର୍ ଓଏ ପଞ୍ଜାବୀ ଲେଖା ହେଇଛି ଏଠି ଭିତରେ ବି ଅଛି ଆପଣ ଚାହିଁଲେ ଭିତରେ ବସିପାରିବେ ଯେ ଟେବୁଲ୍ ଚେୟାର୍ରେ ବସିବାକୁ ଚାହିଁବ ସେ ଭିତରେ ବସିପାରିବ ଭିତରେ ବି ଅଛି ଦେଖନ୍ତୁ ଭିତରେ ବି ବସି ଲୋକ ଡାଇନ୍ କରୁଛନ୍ତି ଆମେ କିନ୍ତୁ ବାହାରେ ବସିଛେ ୱାଲ୍ରେ କେତେ ବଢ଼ିଆ ସବୁ କରିଛନ୍ତି ବହୁତ ବଢ଼ିଆ କନସେପ୍ଟ ଏଇଟା ହେଉଛି ୱାଶରୁମ୍ ଏ ସିଦ୍ଧୁ ପାଜି ଠକ ତାଲି ଫ୍ୟାମିଲି ଦେଖନ୍ତୁ ସମସ୍ତେ ଫ୍ୟାମିଲି ଆସି ବସି ଖାଉଛନ୍ତି ଏଠି ବଢ଼ିଆ ଦେଖନ୍ତୁ ୱାଲ୍ ପେଣ୍ଟିଂସ୍ ହେଇଛି ଆମ ଚିକେନ୍ ସୋର୍ବା ଆସି ପହଞ୍ଚି ଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍ ଆମର ଚିକେନ୍ ସୋର୍ବା ଦେଖନ୍ତୁ ଏଇଟା ହେଉଛି ଗୋଟେ ଟାଇପ୍ ଅଫ୍ ଚିକେନ୍ ସୁପ୍ ଆଉ ବହୁତ ସାରା ଚିକେନ୍ ମିନ୍ସଡ୍ ହେଇକି ପଡ଼ିଛି ମାନେ ଛୋଟ ଛୋଟ ଗୁଣ୍ଡ ହେଇକି ପଡ଼ିଛି ଚାଲ ଖାଇକି ଦେଖିବା କେମିତି ଲାଗୁଛି ମହାରାଜା ଥାଳି ଆସି ପହଞ୍ଚିଛି ଦେଖନ୍ତୁ ଏଇଟା ତ ପାମ୍ପଡ଼ ଛଡ଼ ପାମ୍ପଡ଼ ଏଇଟା ହେଉଛି ବିରିୟାନୀ ଏଇଟା ଫିର୍ନି ସରି ଏଇଟା ଚିକେନ୍ର ଗୋଟେ ଆଇଟମ୍ ଏଇଟା ପିଣ୍ଡି ଛୋଲେ ଏଇଟା ହେଉଛି ନାନ୍ ଆଉ ଏଇଟା ହେଉଛି ଚିକେନ୍ କବାବ ଟଙ୍ଗଡ଼ି ଦିଶୁନି ଯେଉଁଟା ମୋର ଡାଲ ମଖନୀ ଏଇଟା ହେଉଛି ସାଲାଡ଼ ବିରିୟାନୀ ଫ୍ରେଣ୍ଡସ୍ ଆମର ମହାରାଜା ଥାଳି ଆସି ପହଞ୍ଚି ଯାଇଛି ତ ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି ହେଲା ଏଇଟା ହେଉଛି ଡାଲ ମଖନୀ ଛୋଲେଟା ବହୁତ ବଢ଼ିଆ ଲାଗୁଛି ଛୋଲେ ଟେଷ୍ଟ ବଢ଼ିଆ ଅଛି ଛୋଲେଟା ମୋତେ ବହୁତ ବଢ଼ିଆ ଲାଗୁଛି ଭେଜ୍ ଆଇଟମ୍ ବଢ଼ିଆ ଅଛି ନନ୍ଭେଜ୍ଟା ମୁଁ ଖାଏନି କିନ୍ତୁ ଛୋଲେ ଆଉ ଡାଲ ମଖନୀ ବହୁତ ୟମି ଅଛି ବହୁତ ବଢ଼ିଆ ମସଲା ମସଲି ଦେଇ କରିଛନ୍ତି ଭୂମିକମ୍ପ ଆରେ ଭୂମିକମ୍ପ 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 ଗୋଟେ ବଡ଼ ପିସ୍ ଅଛି ଆଖପାଖ ଛୋଟ ଛୋଟ ଛୁଆ ସବୁ ଅଛନ୍ତି କେମିତି ଲାଗୁଛି ଟଙ୍ଗଡ଼ି କବାବଟା ବହୁତ ଠିକ୍ ଅଛି ଲସିଟା ବହୁତ ଠିକ୍ ଅଛି ଲସିଟା
ଏଇଟା ହେଉଛି ପଟିଆଲା ଲସି। ଦେଖନ୍ତୁ ସାଇଜ୍ ବି ଗ୍ଲାସ୍ ବହୁତ ବଡ଼ ଅଛି, ଆଉ ଗୋଟେ ଫିଲ୍ କରିବା ଭାରି କଷ୍ଟ। ଟେଷ୍ଟ ବି ବହୁତ ଭଲ ଅଛି, ଭଲ ଅଛି ଟେଷ୍ଟ। ମାନେ ଆମେ ଯେଉଁ ଜେନେରାଲି ବାହାରେ ଲସି ପିଉ ତା ଭଳିଆ ଲାଗୁନି, ବାହାରେ ଯେଉଁ ଆମେ ଲସି ପିଉ ବହୁତ ଥିନ୍ ଥାଏ, ଏଇଟା ବହୁତ ଥିକ୍ ଅଛି, କନ୍ସିଷ୍ଟେନ୍ସିଟା ବହୁତ ଥିକ୍ ଅଛି, ବଢ଼ିଆ ଲାଗୁଛି। ଗୋଟେ ଗ୍ଲାସ୍ ପିଇବା ଭାରି କଷ୍ଟ, ଗୋଟେ ଗ୍ଲାସ୍ ପିଇବେ ହିଁ ପେଟ ପୁରିଯିବ, ଆଉ ଖାଇପାରିବେନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆମର ଖାଇବା ପୁରା ଫିନିଶ୍ ହେଇଗଲା, ଆଉ ଏବେ ବଢ଼ିଆ ହେଲା ଆମେ ବାରଟା ବେଳକୁ ପଳେଇ ଆସିଛେ, କାରଣ ଏବେ ଏତେ ଭିଡ଼, ଟାଇମ୍ ହେଇଛି 2:00, ଆଉ 2:00 ପୁରା ଏତେ ଭିଡ଼, ବାହାରେ ପୁରା ଲୋକ ଭର୍ତ୍ତି। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତାହେଲେ ଟିକେ ଜଲ୍ଦି ଆସିଯିବେ, କାରଣ ନହେଲେ ୱେଟିଂରେ ରହିବାକୁ ପଡ଼ିବ। ଆଉ ଯାହା ଶୁଣିଥିଲି ସେମିତି ହିଁ ଥିଲା ଏକ୍ସପିରିଏନ୍ସ। ମୁଁ ଭାବିଲି ଯେ ମେ ବି ଖାଇବା କମ୍ ହେଇଯାଇପାରେ, ବଟ୍ ଏତେ ରିଚ୍ ଆଉ ଏତେ ଭରପୁର ଆମାଉଣ୍ଟର ଥିଲା, ଗୋଟେ ଥାଳି ଆଣିବେ 2 ଜଣଙ୍କୁ ହେଇଗଲା, ମାନେ ଭାବନ୍ତୁ ସେଇଭଳିଆ ଥିଲା ରିଚ୍ ଖାଇବାଟା। ଆଉ ଲସିଟା ବି ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଥିଲା, ଆଉ ସବୁଠୁ ତା'ର ମୋତେ ବେଷ୍ଟ ଲାଗିଲା ଫିର୍ନି। ଆଉ ଯେଉଁ କୁହନ୍ତି ପୁରା ପଞ୍ଜାବୀ ଖାଇବା ହିଁ ଅଛି। ରେଟିଂ କହିବି ମୁଁ 5-4 ଦେବି ଓଭରଅଲ୍। ଏକ୍ସପିରିଏନ୍ସ ସହିତ, ଆମ୍ବିଏନ୍ସ ସହିତ, ଲୋକଙ୍କ ବିହେଭିଅର୍ ବଢ଼ିଆ ଥିଲା, ଆଉ ସେଠୁ ବେଷ୍ଟ ହେଉଛି ସେମାନେ ପୁରା କ୍ଲିନ୍ ରଖୁଛନ୍ତି, ମାନେ ଗୋଟେ କଷ୍ଟମର୍ ଆସିକି ଗଲା ପରେ ବଢ଼ିଆ କ୍ଲିନ୍ଲିନେସ୍ ମେଣ୍ଟେନ୍ ହେଉଛି, ହାଇଜିନିକ୍ ଅଛି, ମାହୋଲ ବଢ଼ିଆ, ଖାଇବା ବଢ଼ିଆ, ସବୁ ପୁରା ଟପ୍ ନଚ୍। ତ ନିହାତି ଆସିକି ଥରେ ଟ୍ରାଏ କରନ୍ତୁ, ଭିଜିଟ୍ କରନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ ୱିକେଣ୍ଡସ୍ରେ। ଆଉ ଏକ୍ଜାକ୍ଟ ଲୋକେସନ୍ ତ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯଦି ଏତିକି ବାଟ ଆସିଗଲେଣି ଆଉ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଜାଣିକି ରହିଲି। ବହୁତ ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର୍ ଅଫ୍ ୟୋର୍ ପ୍ୟାରେଣ୍ଟସ୍। ଜୟ ଜଗନ୍ନାଥ।